ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳ ବତୁରେଇ ଚୁଡ଼ାକୁ ନେଇ ତୁଳା ପରି ନରମ ଇଟିଲି ପ୍ରସ୍ତୁତ କରିବା। ଏହାକୁ ଆମେ ମାତ୍ର ଅଧ ଘଣ୍ଟାରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚୁଡ଼ା ଇଟିଲି ପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଚୁଡ଼ା ନେଇଛି। ମୁଁ ଏଠି ପତଳା ଚୁଡ଼ାର ବ୍ୟବହାର କରିଛି। ଆପଣ ପତଳା, ମୋଟା ଯେକୌଣସି ଚୁଡ଼ା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହି ଚୁଡ଼ାକୁ ଆମେ ଭଲ ଭାବରେ ଗୁଣ୍ଡ କରି ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଂ ଜାର୍କୁ ଓଜାଡ଼ି ନେଲି। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା। ବର୍ତ୍ତମାନ ଏହି ଚୁଡ଼ା ସହିତ ଆମେ ସୁଜି ଆଡ଼୍ କରିବା। ମୁଁ ଯେଉଁ ମେଜରିଂ କପ୍ରେ ମେଜର କରି ଚୁଡ଼ା ନେଇଥିଲି, ଠିକ୍ ସେଇ ସେମ୍ କପ୍ରେ ମେଜର କରି ଗୋଟେ କପ୍ ସୁଜି ନେଇଛି ଓ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ଦହି ନେଇଛି। ମୁଁ ଏଠି ଗୋଟେ କପ୍ ସୁଜି, ଗୋଟେ କପ୍ ଦହି ଓ ଗୋଟେ କପ୍ ଚୁଡ଼ାର ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ପିଠଉର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଏହା ସହିତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ଏହାକୁ ମୁଁ ଗୋଳାଇବା ପାଇଁ ପାଖାପାଖି 1.5ରୁ 2 କପ୍ ପାଖାପାଖି ପାଣିର ବ୍ୟବହାର କରିଛି। ପାଣିକୁ ଏହିପରି ଅଳ୍ପ ଅଳ୍ପ କରି ଆଡ଼୍ କରୁଥିବା ଓ ଏହାକୁ ମିଶାଇ ନେଉଥିବା। ଏକାଥରକେ ସବୁ ପାଣି ଆଡ଼୍ କରିବା ନାହିଁ, ନଚେତ୍ ଆମର ବ୍ୟାଟର ପତଳା ହୋଇଯିବ। ବର୍ତ୍ତମାନ ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏହାକୁ ପାଖାପାଖି 15 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ଏହାକୁ କଭର କରିନେବା ଓ 15 ମିନିଟ୍ ଗୋଟେ ସାଇଡ଼୍ରେ ରଖିନେବା। ପାଖାପାଖି 15 ମିନିଟ୍ ଏହାକୁ ସେଟ୍ ହେବା ପାଇଁ ରଖିବା ପରେ ମୁଁ ଏହାକୁ ଆପଣମାନଙ୍କୁ ଦେଖାଇ ନେଉଛି। ସୁଜି ଓ ଚୁଡ଼ା ଭଲ ଭାବରେ ଫୁଲି ଯାଇଛି। ଏବେ ଏହା ସହିତ ଆମେ ଆଉ ଅଳ୍ପ ପାଣି ଆଡ଼୍ କରିନେବା ଓ ବ୍ୟାଟରର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବା। ଏହାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବା ନାହିଁ। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ନର୍ମାଲି ଇଟିଲିର ପିଠଉର କନସିଷ୍ଟେନ୍ସି ଯେଉଁଭଳି ଭାବରେ ଥାଏ, ଏହାର କନସିଷ୍ଟେନ୍ସି ତାଠାରୁ ଟିକେ ମୋଟା ରହିବ। ବର୍ତ୍ତମାନ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଇଟିଲି ଫୁଲିବା ପାଇଁ ଆମେ ଏହା ସହିତ 1/4 ଚାମଚ ପାଖାପାଖି ବେକିଂ ସୋଡ଼ା ଆଡ଼୍ କରି ନେବା। ବେକିଂ ସୋଡ଼ା ଜାଗାରେ ଆପଣ ଗୋଟେ ସାସେ ଇନୋ ମଧ୍ୟ ଏହା ସହିତ ଆଡ଼୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଲୁଣ ଓ ଖାଇବା ସୋଡ଼ାକୁ ବ୍ୟାଟର ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଦୁଇଟି ଇଟଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ପ୍ରଥମେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ଇଟିଲି ଆମର ବହୁତ ସହଜରେ ଛାଞ୍ଚରୁ ବାହାରି ଆସିବ। ଏବେ ପିଠଉକୁ ଆମେ ଛାଞ୍ଚରେ ଦେଇଦେବା। ପୂର୍ବରୁ ମୁଁ ଗ୍ୟାସ୍ ଉପରେ ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ବର୍ତ୍ତମାନ ମୁଁ ପିଠଉକୁ ଛାଞ୍ଚରେ ଦେଇଦେଉଛି ଏହିପରି ଭାବରେ। ବର୍ତ୍ତମାନ ମୁଁ ଦୁଇଟି ଛାଞ୍ଚରେ ପିଠଉକୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଷ୍ଟିମ୍ ହେବା ପାଇଁ ଇଟିଲି ହାଣ୍ଡିରେ ରଖିନେବା। ଏହାକୁ ଆମେ ହାଇ ହିଟ୍ରେ ପାଖାପାଖି 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଇଟିଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ଭଲ ଭାବରେ ସିଝିଛି କି ନାହିଁ, ଆପଣ ଏହିପରି ଭାବରେ ଗୋଟେ ଛୁରୀ ମାରି ଚେକ୍ କରିପାରିବେ। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ଆମର ଇଟିଲି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଟିଲି ଟିକେ ଥଣ୍ଡା ହୋଇଗଲା ପରେ ଏହାକୁ ଆମେ ଏହିପରି ଭାବରେ ଛାଞ୍ଚରୁ ବାହାର କରିନେବା। ଦେଖିପାରୁଥିବେ, ଇଟିଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି ଓ ବଢ଼ିଆ ନରମ ମଧ୍ୟ ହୋଇଛି। ସେହି ସେମ୍ ପ୍ରୋସେସ୍ରେ ଆମେ ଛାଞ୍ଚରୁ ସବୁ ଇଟିଲି ଗୁଡ଼ିକୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଏହିପରି ଭାବରେ ଚୁଡ଼ାକୁ ନେଇ ଇନଷ୍ଟାଣ୍ଟ ଇଟିଲି ଘରେ ପ୍ରସ୍ତୁତ କରିପାରିବେ ଓ ଏହାକୁ ଚଟନି, ସମ୍ବର କିମ୍ବା ମଟର ତରକାରୀ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଇଟିଲି ଭାଙ୍ଗିକି ଦେଖାଇ ନେଉଛି। ଆପଣମାନେ ଦେଖିପାରିବେ, ଇଟିଲି କେତେ ବଢ଼ିଆ ନରମ ହୋଇଛି। ମୁଁ ଏହାକୁ ଚଟନି ସହିତ ସର୍ଭ କରି ନେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.